ମୋର ସବୁ ଫଲୋଅର୍ସମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ ମୋର ହୃଦୟ ନମସ୍କାର। ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି, ଯାହାକି ଆପଣମାନେ ନିଜେ ଅନୁଭବ କରିଥିବେ ଯେତେବେଳେ ଆପଣମାନେ ବଡ଼ ହେଇଯାଇଛନ୍ତି ଆଉ ପରିଶ୍ରମ କରୁଛନ୍ତି ବାହାରକୁ ଆସିକି, ବାପା ମାଆଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ିକି ଆପଣମାନେ ଯେତେବେଳେ ବାହାରକୁ ଆସିକି ପରିଶ୍ରମ କରୁଛନ୍ତି କିମ୍ବା ବାହାଘର ପରେ ବାପା ମାଆଙ୍କଠୁ ଅଲଗା ହେଇଯାଉଛନ୍ତି, ବେଳେବେଳେ ମନରେ ଭାବନା ଆସେ, ଦୁଃଖ ବି ଆସେ ଯେ ବାପା ମା' ଆମକୁ ଏତେ ବଡ଼ କଲେ, ସେମାନେ କେତେ ପରିଶ୍ରମ କରିକି ଆମମାନଙ୍କୁ ବଡ଼ କରିଛନ୍ତି। ସେତେବେଳେ ଯୁଗରେ ବହୁତ କମ୍ ପଇସା ଇନକମ୍ ହେଉଥିଲା, ଖାଇବା ପାଇଁ ଅସୁବିଧା ଥିଲା, ସେମାନେ ବି ତଥାପି ଆମମାନଙ୍କୁ ଖାଇବା ପାଇଁ ଦେଇକି ଏତେ ବଡ଼ କଲେ। କିନ୍ତୁ ଆଜିକାଲିକା ଛୁଆମାନେ ବାପା ମାଆଙ୍କୁ ତ ଭଲରେ ଠିକ୍ସେ ବି ଦେଖୁନାହାନ୍ତି, ଜାଣିପାରୁନାହାନ୍ତି କି ବାପା ମା' କି ଭଳିଆ ପରିଶ୍ରମ କରିକି ଆମମାନଙ୍କୁ ଏତେ ବଡ଼ କରିଛନ୍ତି। କିନ୍ତୁ ଗୋଟେ ଜିନିଷ କିଛି ବୁଝିପାରୁଛନ୍ତି ଆପଣମାନେ, ଯେଉଁଟାକି ବାପା ମାଆଙ୍କୁ ଆମେମାନେ ଖାଇବାକୁ ଦେଉନେ, ବଡ଼ ହେଇଗଲା ପରେ, ବାହା ହେଇଗଲା ପରେ କେବଳ ସ୍ତ୍ରୀ ପିଲା ଛୁଆ ଆମେ ତାଙ୍କୁ ସମ୍ମାନ ଦେଉଛେ, କେବଳ ତାଙ୍କ ଖାଇବା ପିଇବା ଦେଖୁଛେ, ବାପା ମାଆଙ୍କୁ ଭୁଲି ଯାଉଛେ। କିଛି ବୁଝିପାରୁଛନ୍ତି? ବାପା ମା' ଯେତିକି ଦିନ ବଞ୍ଚିଛନ୍ତି ଆମେ ତ ତାଙ୍କୁ ଭଲରେ ରଖିପାରିଲେନି କି ଖାଇବାକୁ ମୁଠେ ଦେଇପାରିଲେନି, ତ ସେମାନଙ୍କୁ ଯେତେବେଳେ ମରିଯାଆନ୍ତି, ଯେତେବେଳେ ବାପା ମା' ଚାଲିଗଲା ପରେ ସେତେବେଳେ ଭାବୁଥିବେ, ଗୋଟେ ଦୁଃଖ ଆସେ ଆମ ମନ ଭିତରେ ଯେ ଆଉ ତ ବାପା ମାଆଙ୍କୁ ଫେରି ପାଇହେବନି। ଯେତେବେଳେ ଚାଲିଗଲା ପରେ ବହୁତ କଷ୍ଟ ବି ଲାଗେ, ବହୁତ ଅନୁଭବ ହୁଏ, ସେତେବେଳକୁ ଆଉ କିଛି ନଥାଏ। କିନ୍ତୁ ଏତିକି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋର ସମସ୍ତ ବନ୍ଧୁଗଣକୁ, ସମସ୍ତ ଫଲୋଅର୍ସମାନଙ୍କୁ ମୁଁ କହିବାକୁ ଚାହୁଁଛି କି ସମସ୍ତେ ବାପା ମାଆଙ୍କୁ ଭଲରେ ଟିକେ ବ୍ୟବହାର ଦିଅନ୍ତୁ, ଭଲରେ ଟିକେ ଖାଇବା ପିଇବା ଦେଇକି ତାଙ୍କୁ ଭଲରେ ରଖନ୍ତୁ। କାହିଁକିନା ଆଜିର ମଣିଷ କାଲିକି ନାହିଁ, ସେଥିଲାଗି ସମସ୍ତେ ଭଲ ରହିବା ଦରକାର। ବାପା ମାଆଙ୍କୁ ଯେଉଁ ଭଳିଆ ହନ୍ତସନ୍ତ କରୁଛନ୍ତି, ଯେଉଁମାନେ କି ଆଜିକାଲି ଆଶ୍ରମମାନଙ୍କରେ ଛାଡ଼ି ଦେଉଛନ୍ତି, ବାପା ମାଆଙ୍କୁ ଚଳେଇ ପାରୁନାହାନ୍ତି। ଓହୋ, ତୁମମାନେ ତୁମେ ବଡ଼ ହେଇଗଲ ନା, ସବୁ ଖାଇବା ପିଇବା ଦେଇକି ତୁମକୁ ବଡ଼ କରିଦେଲେ, ବାହାଘର କରିଦେଲେ, ତ ତୁମେମାନେ ଅଲଗା ହେଇଯାଉଛ, ବାପା ମାଆଙ୍କୁ ଭୁଲି ଯାଉଛ, ଅନାଥ ଆଶ୍ରମରେ ଛାଡ଼ି ଦେଉଛ, ବହୁତ କିଛି ଭୟ ତୁମେମାନେ ଦେଖିବାକୁ ପାଉଛ। କିନ୍ତୁ ତାହା କରିବା ଯେଉଁଟାକି ନୁହେଁ, ସେଇଟା କ'ଣ ଠିକ୍ କଥା? ଯେଉଁଟା ଭାବିବାରେ ଲୋକମାନେ ଭୁଲ କରୁଛନ୍ତି, କିଛି ସମୟ ପାଇଁ ବୁଝୁନାହାନ୍ତି, ଆଉ କିଛି ସମୟ ପାଇଁ ଗୋଟେ ରାଗ ରଖିକି, ମାଇଣ୍ଡରେ ଏତେ ରାଗ ରଖିକି ବାପା ମାଆଙ୍କୁ ହଉ କିମ୍ବା ସାଙ୍ଗସାଥିଙ୍କୁ ହଉ ସମସ୍ତଙ୍କୁ ଦୂରେଇ ଦିଅନ୍ତି। ଆଉ କିଛି ଦିନ ପରେ ଦେଖିଥିବେ ସାଙ୍ଗସାଥି ଯେତେବେଳେ ଚାଲିଗଲା ପରେ ନା, ତାଙ୍କ ଜୀବନ ଯେତେବେଳେ ସେମାନେ ଚାଲିଯାଆନ୍ତି, ତାଙ୍କ ନିଶ୍ୱାସ ବନ୍ଦ ହେଇଯାଏ, ମରଣ ତାଙ୍କୁ ହେଇଯାଏ, ସେତେବେଳେ ଭାବିଥିବେ କେତେ କଷ୍ଟ ଲାଗେ ସେମାନଙ୍କୁ। ଆଉ ଯେଉଁ ସାଙ୍ଗସାଥି ମିଶୁଥିବେ ସେମାନଙ୍କୁ ଟିକେ ଭୟ ଲାଗେ ଯେ ସାଙ୍ଗସାଥି ଥିଲୁ, ମିଶୁଥିଲୁ, ଖାଉଥିଲୁ, ବୁଲୁଥିଲୁ, ବହୁତ ଏନ୍ଜୟ କରୁଥିଲୁ, କିନ୍ତୁ ଆଜି ସାଙ୍ଗ ଚାଲିଗଲା କି ବାପା ମା' ଆଜି ଚାଲିଗଲେ, ସେତେବେଳକୁ ଦୁଃଖ ଲାଗେ। ସବୁବେଳେ ଦୁଃଖ ଲାଗେନି, ଭାବିବା ଦରକାର, ବୁଝିବା ଦରକାର। ଆଉ ଆଜିକାଲି ତ ମଣିଷମାନେ ତ କିଛି ବୁଝନ୍ତିନି। ଦେଖିଥିବେ ଘର ଘର ଯେଉଁ ଗାଁ ଗହଳିରେ ଆପଣମାନେ ଚଳି ଆସିଥିବେ, ଦେଖିଥିବେ ଗାଁ ଗହଳିରେ କେଉଁ ଭଳିଆ ଅସୁବିଧା ଆପଣମାନେ ଭୋଗୁଛନ୍ତି, ମାନେ ବହୁତ କିଛି ଅସୁବିଧା ଭୋଗୁଛନ୍ତି ଯେତେବେଳେ ଦୁଃଖ ଦିଅନ୍ତି। ଆଉ ଦେଖିଥିବେ ଘର ପଡ଼ିଶା ଘରଠୁ ଧରିକି ଯେତେ ସବୁ ଲୋକମାନଙ୍କ, ମୁଁ କହିଲି ଆପଣମାନେ ଦେଖିଥିବେ ଗାଁ ଗହଳିରେ ଚଳିଥିବେ, କେମିତି ଆପଣମାନଙ୍କର ଅନୁଭୂତି ଆସେ? ଆପଣମାନେ ଗାଁ ଗହଳିରେ ଆପଣଙ୍କ ପଡ଼ୋଶୀ ଘରକୁ ଆପଣମାନେ କେଉଁ ଭଳିଆ ହିଂସା କରୁଛନ୍ତି ଆଉ କେଉଁ ଭଳିଆ ଦେଖୁଛନ୍ତି ଆପଣ ପଡ଼ୋଶୀଙ୍କୁ? କେବେ ବି ଆପଣ ପଡ଼ିଶା ଘରରେ ଆପଣଙ୍କୁ ଯଦି ସିଏ ଯଦି କିଛି ଉନ୍ନତି କଲା, ଘର କଲା କିମ୍ବା ଗାଡ଼ି କଲା, ଲୋକମାନେ ଆମର ଏତେ ହିଂସାବାଦ ଅଛନ୍ତି କି ଯେଉଁଟାକି ଜାଣିବା ଦରକାର। ସେମାନେ ଏତେ ହିଂସାବାଦ କରୁଛନ୍ତି କି ଯଦି ସିଏ ଯଦି କିଛି ବି କଲା, ଅଧିକ ଉନ୍ନତି କଲା, ଘର ପାଖର ଲୋକ ସହିପାରେନି, ସିଏ ଆହୁରି ଉନ୍ନତି କରିବାକୁ ଚେଷ୍ଟା କରେ। ଆଉ ସବୁବେଳେ ନିଜ ଆତ୍ମତୁଲ୍ୟ ପ୍ରେମ କରିବା ଦରକାର, ଯେଉଁଟାକି ଆମ ଶାସ୍ତ୍ରରେ ଅଛି। ନିଜ ପଡ଼ୋଶୀକି ଆତ୍ମତୁଲ୍ୟ ପ୍ରେମ କରିବା ଦରକାର, ଯେଉଁଟାକି ଆମ ପ୍ରଭୁ କହିଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି। କିନ୍ତୁ ଆମେ ସେଇ ଅନୁସାରେ ଚାଲୁନେ। ଆମେ କେବେ ବି ଭାବୁନେ କି ଆମ ପଡ଼ିଶା ଲୋକଙ୍କୁ କେମିତି ଭଲରେ ରଖିବା, ଶାନ୍ତିରେ ରଖିବା, ଆମେ କେବେ ଭାବୁନେ। ଆମେ ଯେମିତି ଭଲରେ ରହୁଛେ, ଯଦି ସେମିତି ସମସ୍ତେ ଭଲରେ ରୁହନ୍ତେ, ଆମେ ସମସ୍ତେ ଯଦି ଭାବନ୍ତେ ତ ବହୁତ ଭଲରେ ଲୋକମାନେ ରୁହନ୍ତେ। ତ କେବେ ବି କୌଣସି ଲୋକମାନେ ଭାବୁନାହାନ୍ତି କି ଭଲରେ ରୁହନ୍ତୁ, ସେଥିଲାଗି ସବୁ ଅବାଟରେ ଚାଲି ଯାଉଛନ୍ତି। ଆଉ ନିଜେ ଆମେ ଭଲ ରହିବୁ, ଅନ୍ୟମାନେ ଭଲ ନ ରୁହନ୍ତୁ, ଏଇ ସବୁ ଚିନ୍ତାଧାରା ଲୋକମାନଙ୍କ ଭିତରେ ଭେଦଭାବ ସୃଷ୍ଟି ହେଇକି ଅଛି, ଯେଉଁଟାକି ବୁଝିପାରୁନାହାନ୍ତି। ଖାସ କରି ଆମ ହିନ୍ଦୁ ଧର୍ମରେ ଲୋକମାନଙ୍କୁ ଯେତେ କହିଲେ ବି ସୁଦ୍ଧା ଆପଣମାନେ ବୁଝିପାରୁନାହାନ୍ତି, ଭାବୁଛନ୍ତି ସବୁକିଛି ଭାବୁଛନ୍ତି। ଯେଉଁଟାକି ଦେଖୁଥିବେ ଆମର ଲକ୍ଷ୍ମୀ ପୂଜା ହେଉ, ଏବେ ଦଶହରା ଗଲେ ଆପଣମାନେ ଦେଖୁଥିବେ ଦଶହରାରେ ଏତେ କିଛି ଲକ୍ଷ ଲକ୍ଷ, 2 3 ଲକ୍ଷ, 10 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ଲୋକମାନେ ଖର୍ଚ୍ଚ କରିଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି, ତାପରେ କିଛି ସମୟ ଏନ୍ଜୟ କରୁଛନ୍ତି, 7 ଦିନ ହେଉ, 2 ଦିନ 3 ଦିନ ହେଉ ଦଶହରା ଏନ୍ଜୟ କରୁଛନ୍ତି, ତାପରେ କି ସେ ମୂର୍ତ୍ତିକୁ ନେଇକି ବିସର୍ଜନ କରିଦେଉଛନ୍ତି। ଏତିକି ଭାବିବା ଦରକାର, ଆମର ଯେଉଁମାନେ ଆମକୁ ପୂଜା କରୁଛେ, ଆମେ ଭଗବାନ ବୋଲି ମାନୁଛେ, ସେମାନଙ୍କୁ ଖୁଦ୍ ଆମେ ପାଣିରେ ଭସେଇ ଦେଉଛେ ଆଉ ସବୁକିଛି ନଷ୍ଟ କରିଦେଉଛେ। ଏତେ ଏତେ ପଇସା ଦେଇକି ଆମେ ପୂଜା ଅର୍ଚ୍ଚନା କରୁଛେ, ସବୁ ଇଏ କରୁଛେ, ଭସେଇ ଦେଉଛେ। ମାଟିର ତିଆରି ମଣିଷ, ଆମେ ମାଟିରେ ହିଁ ମିଶିଯିବା। କିନ୍ତୁ ଯେଉଁମାନଙ୍କୁ ଆମେ ପୂଜା କରୁଛେ, ଇଏ କରୁଛେ, ସେଇଟା ଭୁଲ ଧାରଣା କି ଆମର ପୂଜା କରୁଛେ, କିନ୍ତୁ ଜାଣିବା ଦରକାର, ଭାବିବା ଦରକାର କି ଏଇଟା ଆମର ଭୁଲ ଚିନ୍ତାଧାରା। ଆମେ ସେମାନଙ୍କୁ ପୂଜା କରୁଛେ, ଫେର୍ ନେଇକି ତାଙ୍କୁ ପକାଇ ଦେଉଛେ। ଈଶ୍ୱରଙ୍କୁ ନିଜ ହାତରେ ଆମେ କେବେ ବି ଗଢ଼ି ପାରିବା ନାହିଁ, ଏଇଟା ଶାସ୍ତ୍ରରେ ଅଛି। ଆମେ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କୁ କେହି ବି ବ୍ୟକ୍ତି ଦେଖିନାହାନ୍ତି। ଆମେ ସମସ୍ତେ କହୁଛେ ଯେମିତିକି ଆମ ଆତ୍ମା ଖୁଦ ଆମେ ଆତ୍ମାକୁ ଦେଖିନେ, ସେମିତି ଈଶ୍ୱରଙ୍କୁ ଆମେ କେବେ ବି ଦେଖିନେ। ତ ପ୍ରତ୍ୟେକ ମଣିଷଙ୍କ ଭିତରେ ସୃଷ୍ଟି ହୁଏ। ଦେଖିଦିଏ ଯେତେବେଳେ ପୂଜାପର୍ବାଣୀ ହେଇକି ଏତେ ଏତେ ପଇସା, ଦଶହରାଠୁ ଧରି ଲକ୍ଷ୍ମୀ ପୂଜାଠୁ ଧରିକି ଏତେ ଏତେ ପଇସା ସବୁ ଖର୍ଚ୍ଚ କରିଦେଉଛନ୍ତି, ସେମାନଙ୍କୁ କ'ଣ ମିଳୁଛି ତ ମୁଁ ଜାଣିନି, କିନ୍ତୁ କୌଣସି ଲୋକକୁ ସାହାଯ୍ୟ କରିବାରେ ଅସମର୍ଥ ଅଟନ୍ତି। ସେଇଟା ମୋତେ ଜମା ବି ପସନ୍ଦ ନୁହେଁ। ଲୋକଙ୍କୁ ଯେଉଁ ସାହାଯ୍ୟ ନ କରିକି ଏତେ ଏତେ ପଇସାରେ ଖର୍ଚ୍ଚ କରୁଛନ୍ତି, ତାପରେ ସେ ମୂର୍ତ୍ତିକୁ ନେଇକି ବିସର୍ଜନ କରିଦେଉଛନ୍ତି। ହା ତାଙ୍କୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ବାସ୍ ଏଇ 2-3 ଦିନ ପାଇଁ। ଆଉ ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିଥିବ, ମାସେ ମାସେ ଧରି ରୋଗରେ ହଉ ଯେକୌଣସି ଇଏରେ ହଉ, ତାକୁ ସାହାଯ୍ୟ କରିବେନି, ସିଏ କଷ୍ଟ ପାଇ ପାଇ ମରିଯାଉ, ବା ସେତିକି ଲୋକଙ୍କର ଚିନ୍ତାଧାରା। କୌଣସି ଘର ଭିତରେ ହଉ କିମ୍ବା ଗାଁ ଗହଳିରେ ଆପଣମାନେ ଦେଖିଥିବେ, କେହି କାହାକୁ ପସନ୍ଦ କରନ୍ତିନି। ଯଦି ହିଂସାବାଦରେ ଏଇସବୁ ଚଳି ଆସିଛି, ଯଦି ନିଜେ ଯେମିତି ବଞ୍ଚୁଛେ ଅନ୍ୟ ଜଣେ ସେମିତି ବଞ୍ଚୁ ବୋଲି ଆମେ ଯଦି ଚାହାନ୍ତା ନା, କେତେ ଉନ୍ନତି ହୁଅନ୍ତାଣି ଏ ଦେଶରେ। ମାନିବାକୁ ପଡ଼ିବ ଲୋକଙ୍କୁ, ଯଦି ସମସ୍ତେ ଯେମିତି ଆମେ ଭଲ ରହୁ, ସମସ୍ତେ ଭଲ ରୁହନ୍ତି, ଆମେ ଯଦି ଭାବୁଥାନ୍ତେ। ଆଜିକାଲି ନିଜେ ଭଲରେ ରୁହ, ଅନ୍ୟମାନେ ଯିଏ ଯାହା ହେଉଛି ହଉ, ଅସୁବିଧାରେ ଯେତେ ପଡ଼ୁଛି ପଡ଼ୁ, ଆମର କ'ଣ ଅସୁବିଧା ହେଇଯାଉଛି। ବା ସେ ଲୋକମାନେ ଏଇ ଚିନ୍ତାଧାରାରେ ଲୋକମାନେ ଡୁବିକି ରହୁଛନ୍ତି ନା, ସେଥିଲାଗି ଲୋକମାନେ ଉନ୍ନତି ବି କରୁନାହାନ୍ତି। ଖାସ କରି ଆମ ହିନ୍ଦୁ ଧର୍ମ ଲୋକମାନଙ୍କୁ ଏତେ ବୁଝେଇଲେ ବି କେହି ବୁଝିବେନି। ପୂଜା ପର୍ବାଣୀଠୁ ଧରିକି ଏତେ କିଛି କରୁଛନ୍ତି। ଜଗନ୍ନାଥ ମନ୍ଦିରରେ ଆପଣମାନେ ଦେଖିଥିବେ ଏତେ ଭିକାରୀ ଅଛନ୍ତି, ଭିକ ମାଗୁଛନ୍ତି, କେହି କାହାକୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କଲାଣି ନା। କିନ୍ତୁ 200-300 ଟଙ୍କାର ଭୋଗ ନେଇକି ଯେତେବେଳେ ମନ୍ଦିରରେ ପହଞ୍ଚନ୍ତି, ମନ୍ଦିରରେ ଯେତେବେଳେ ଭୋଗ ଭୋଗ ଦେଇକି ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କମାନଙ୍କୁ କ'ଣ ମିଳୁଛି ମୁଁ ଜାଣିନି, କିନ୍ତୁ ଗୋଟେ ଖାଇ ପେଟରେ ଦାନା ନଥିବ, ସେ ଖାଇବାକୁ ପାଉନି, ତାକୁ ପ୍ରସାଦ ଟିକେ କି ଭୋଗ ଟିକେ ଦେବେନି ଖାଇବା ପାଇଁ, କି 50 ଟଙ୍କା କି 10 ଟଙ୍କା ବି ଦେବେନି, କିନ୍ତୁ ମନ୍ଦିରରେ ଯାଇକି 100-200 ଟଙ୍କାର ଭୋଗ ଇଏ କରୁଛନ୍ତି। ସେମାନଙ୍କୁ କ'ଣ ମିଳୁଛି ମୁଁ ସେ କଥା କହିପାରିବିନି। ଯଦି ଆପଣମାନେ ବୁଝୁଥିବେ ତ ଆପଣମାନେ ଭଲ ଭାବରେ ଜାଣୁଥିବେ, ତ ମୋତେ ନିହାତି ଭାବରେ କମେଣ୍ଟ କରିବେ। କାହିଁକିନା ବହୁତ ଲୋକଙ୍କ ଭିତରେ ବହୁତ ଦୁଃଖ ଅଛି ଭାଇ। କାହିଁକିନା ଏତେ ଏତେ ଦୁଃଖ ଭିତରେ ଲୋକମାନେ ବଞ୍ଚିକି ବି କେମିତି ତାଙ୍କ ଜୀବନରେ ଏତେ ଦୁଃଖ ଥାଇକି ବି ସେମାନେ ବଞ୍ଚିଛନ୍ତି, ଆଉ ବାସ୍ ବଞ୍ଚି ବଞ୍ଚି କିଛି ଦୁଃଖରେ ବି ସେମାନେ ଚାଲି ଯାଉଛନ୍ତି ବି। କିନ୍ତୁ ଯେତିକି ଦିନ ବଞ୍ଚିଛନ୍ତି ସେମାନେ କେବେ ଭଲରେ କେବେ ବଞ୍ଚିବାକୁ ଚେଷ୍ଟା କରିଛନ୍ତି ନା? କିଏ ଭଲରେ ଗୋଟେ ବଞ୍ଚୁ ଏମାନେ ଭାବୁଛନ୍ତି? କେବେ ବି ନୁହେଁ।